ସ୍ୱାଗତ ପିଲାମାନେ। ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶର ସ୍ୱାୟତ୍ତ ଶାସନର ଆମେ ଗଲା ଅଧ୍ୟାୟରେ ପୌର ପରିଷଦର ଗଠନ କାର୍ଯ୍ୟ ପଢ଼ିଥିଲେ। ଆଜି ପିଲା ଆସ, ଆମେ ଏହି ସଂସ୍ଥା କିପରି କାର୍ଯ୍ୟ କରିଥାଏ ତାହା ପଢ଼ିବା ଏବଂ ୟାରି ଉପରେ କିଛି ନୂଆ ନୂଆ ଧାରଣା ପାଇବା। ପଞ୍ଚାୟତ ସମିତି ପରି ପୌର ସଂସ୍ଥା ମଧ୍ୟ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ। ଗୋଟିଏ ହେଲା ବାଧ୍ୟତାମୂଳକ, ଆଉ ଗୋଟିଏ ଇଚ୍ଛାଧୀନମୂଳକ। ଏବଂ ଏହି କାର୍ଯ୍ୟ ପିଲା ତୁମେ ଜାଣିଛ, ସହରର ଉନ୍ନତି ପାଇଁ ହେଇଥାଏ। ତେଣୁ ଆଜି ଆସ, ଏହି କାର୍ଯ୍ୟ ଉପରେ ଆମେ ଆଉ ଟିକେ ଅଧିକ ଜାଣିବା। ପୌର ପରିଷଦର କାର୍ଯ୍ୟ, ଏହା ସହରର ଉନ୍ନତି ପାଇଁ ନିଶ୍ଚିତ ଭାବେ କରିଥାଏ। ପୌର ପରିଷଦର କାର୍ଯ୍ୟ ଦୁଇ ପ୍ରକାରର। ପ୍ରଥମଟି ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଦ୍ୱିତୀୟଟି ହେଲା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ସେ ସହରର ଉନ୍ନତି ପାଇଁ ନିଶ୍ଚିତ ଭାବେ କରିଥାଏ ଏବଂ କିନ୍ତୁ ପିଲେ ମନେ ରଖିଥାଅ, ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ସେ କରିପାରିବ। ଲୋକଙ୍କର ଉନ୍ନତି ପାଇଁ ଏହି କାର୍ଯ୍ୟଗୁଡ଼ିକ କରିଲେ, କିନ୍ତୁ ଏହା ତା'ର ଇଚ୍ଛାଧୀନ ଥାଏ। ସେ ଚାହିଁଲେ କରିବ, ନ ଚାହିଁଲେ ମଧ୍ୟ ନ କରିପାରେ, କିନ୍ତୁ କଲେ ଉନ୍ନତି ହେଇପାରିବ। ତେଣୁ ଆଜି ଆମେ ବାଧ୍ୟତାମୂଳକ କାର୍ଯ୍ୟ ଉପରେ ପଢ଼ିବା। ପ୍ରଥମରେ ପାନୀୟ ଜଳ ପାଇଁ କୂଅର ବ୍ୟବସ୍ଥା କରିପାରିବ, ନଳକୂଅର ବ୍ୟବସ୍ଥା କରିପାରିବେ ବା ପାଣି ପାଇପ୍ର ବ୍ୟବସ୍ଥା କରିପାରିବ। ଦ୍ୱିତୀୟରେ ବିଦ୍ୟୁତ ଆଲୋକ ସେ ଯୋଗାଇଥାଏ। ତା ସହର ଭିତରେ ବା ତା ସୀମା ଭିତରେ ସବୁ ସ୍ତରକୁ ଆଲୋକ, ବିଦ୍ୟୁତ ଆଲୋକ ଯୋଗାଇବାକୁ ବାଧ୍ୟ ହୋଇଥାଏ। ଠିକ୍ ସେହିପରି ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାକୁ ସଫେଇ କରିବ। ଏଇଟା ହେଲା ସହରର, ଆମେ ଜାଣିଛେ, ପରିଷ୍କାର ରହିବା ନିହାତି ଜରୁରୀ। ତେଣୁ ପୌର ପରିଷଦ ସହରର ସଫେଇ କାର୍ଯ୍ୟକୁ ପ୍ରଥମ ପ୍ରାଧାନ୍ୟ ଦେଇଥାଏ। ଠିକ୍ ସେହିପରି ରାସ୍ତାଘାଟ ମଧ୍ୟ ନିର୍ମାଣ କରେ ଏବଂ ରାସ୍ତାଘାଟର ରକ୍ଷଣାବେକ୍ଷଣ ପାଇଁ ମରାମତି କାର୍ଯ୍ୟ ମଧ୍ୟ କରିଥାଏ। ଏବଂ ସ୍ୱାସ୍ଥ୍ୟ, ଆମେ ଜାଣିଛ, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ତେଣୁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ କରିଥାଏ ଏବଂ ଚିକିତ୍ସା ମଧ୍ୟ ଯୋଗାଇଥାଏ। ତାପରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିଥାଏ। ପୌର ପରିଷଦରେ ଏହି କାର୍ଯ୍ୟରେ ଆମେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସେ ନିଜେ କରିଥାଏ ଏବଂ ଶିକ୍ଷାର ବିକାଶ କରିଥାଏ। ସେଇ ତା'ର ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ କରିଥାଏ। ବିଦ୍ୟାଳୟ ମାଧ୍ୟମରେ ସେ ଶିକ୍ଷାର ଉନ୍ନତି ଆଣିଥାଏ ଏବଂ ପୌର ପରିଷଦ ଥିବା ଶ୍ମଶାନର ବିକାଶ କରିଥାଏ। ଏଇଟା ମଧ୍ୟ ତା'ର ବାଧ୍ୟତାମୂଳକ କାର୍ଯ୍ୟ। ପିଲେ, ଏବେ ଆସ ଦେଖିବା ଆମେ ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟରେ ସେ ସହରାଞ୍ଚଳରେ ଲୋକମାନଙ୍କର ଗମନାଗମନ ପାଇଁ ଯାନବାହନର ବ୍ୟବସ୍ଥା କରିଥାଏ, ପାଠାଗାର ବ୍ୟବସ୍ଥା କରିଥାଏ, ଯୁବକ ସଂଘ ଏବଂ ସାଂସ୍କୃତିକ ନିର୍ମାଣ କାର୍ଯ୍ୟ ମଧ୍ୟ କରିଥାଏ। ତାପରେ ପୌର ସଂସ୍ଥା ଭିତରେ ହାଟ ବଜାର ଏବଂ ଦୋକାନ ବସାଇଥାଏ, ଯାହାଦ୍ୱାରା କି ଲୋକଙ୍କର ଆୟ ମଧ୍ୟ ବଢ଼ିଥାଏ ଏବଂ ସେ ମଧ୍ୟ କିଛି କର ଆକାରରେ ଅର୍ଥ ପାଇଥାଏ। ଏବଂ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସେ ପାର୍କ କରିଥାଏ ବା ବୃକ୍ଷରୋପଣ କରିଥାଏ। କାହିଁକି ଜାଣିଛେ, ଗଛ ହିଁ ଆମ ଜୀବନ। ଗଛ ପରିବେଶକୁ ସୁରକ୍ଷା ରଖିଥାଏ। ତେଣୁ ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେ ବୃକ୍ଷରୋପଣ ମଧ୍ୟ କରିଥାଏ। ପିଲେ, ଏହିପରି ଆମେ ଜାଣିଲେ ପୌର ପରିଷଦ ଇଚ୍ଛାଧୀନ ଭାବେ ଏବଂ ବାଧ୍ୟତାମୂଳକ ଭାବେ ଏହିସବୁ କାର୍ଯ୍ୟ କରିଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ।